हेलो पिला माने आज आम पंचम श्रेणी इंग्लीश बहिर लेसन 6 द लंगेस्ट स्टोरी सबुठारु दीर्घ गल्प बा सबुठारु बड़ गल्प ये विषयटी को आज आम पढ़ा और बुझा। तेणु गोटे सुंदर गपटे आज आम शुणा। एवरीवन ऑफ यू लाइक्स लिसनिंग एंड रीडिंग स्टोरीज। कौच प्रत्येक पिला तुम भली पिला माने कौन करते ना भल पाते गप शुणापी और पढ़ापी। इच स्टोरी हैज ए बिगिनिंग मिडिल एंड एंड। सबु गपर कौन अच्छे आरंभ अच्छी मिडिल अच्छी मझी अच्छी और शेष अच्छी। हैव यू एवर हियर्ड और रीड ए स्टोरी व्हिच नेवर एंड्स। कौन केबे तुमे माने एमिति गप शुणीच कि पढ़ीच कि जार शेष नाही। हियर इज ए स्टोरी फॉर यू। कौन एठारे गोटे गप तुम मानक दि जाइए। रीड एंड सी वेदर इट एंड्स और नॉट। कौन ताको पढ़ और तुम देख जे से गपटी सरुची कि नाही। Once there was a king। एकदा जने राजा थिले। The king had a beautiful daughter। राजांकर गोटे सुंदर झील थिला। The king loved to tell stories। राजा गप कहवाक भल पाउथिले। His daughter loved to listen to stories। तांका झील गप शुणिबा पई भल पाउथिले। The princess grew up listening to stories from her father। तेणु राजकुमारी बड़ होउथिला तांका बापांक ठारू गप शुणी शुणी। One day the king declared। एकदा बा दिने राजा घोषणा कले। वन हु कैन टेल द लंगेस्ट स्टोरी। कौन ना वन हु कैन टेल द लंगेस्ट स्टोरी जे गपटी को बहुत बड़ गपटी को कहब। लिसनिंग मोर देन 10 days। जे शुणा आमको 10 दिन लगे। 10 दिन लगिले ताले 10 दिन जाए जो गपटी जे कहीपर से कौन कर ना विल मैरी माई डॉटर। से मो झील को बह कर। एंड इफ वन फेल्स ही विल बी माई सर्वेंट फॉर द रेस्ट ऑफ हिज लाइफ। आज गपटी को न कहीपर 10 दिन जाए फेल हम तेणु सी कौन कर ना चाकर होम पाखे रहा सारा जीवन पाए। स्टोरी टेलिंग एक्सपर्ट्स केम फ्रॉम फार ऑफ प्लेसेस टू टेल द लंगेस्ट स्टोरी एंड मैरी द प्रिंसेस। राजकुमारी को विवाह करने तेणु जो गप कुहाड़ी मैंने एक्सपर्ट अच्छा सब गप कह सब बहुत दूर सब आसिले। फास्ट ए हैंडसम यंग मैन टोल्ड ए स्टोरी। फास्ट किए आसला जन हैंडसम बहुत सुंदर युवक आसिले गप कहवाई। द स्टोरी लास्टेड ऑफ 3 days एंड 3 nights। गपटी केते दिन गला ना 3 दिन 3 राति गला। बट ऑन द 4th day द स्टोरी केम टू एंड। किंतु चतुर्थ दिन रे गपटी सरीगला। द यंग मैन वाज मेड द किंग सर्वेंट फॉर द रेस्ट ऑफ हिज लाइफ। तेणु से युवकटी को राजा कौन कहले ना तांकर चाकर कर सारा जीवन पे रखिले बा तांकर दास कर रखिले। देन केम अनदर यंग मैन फ्रॉम ए डिस्टेंस कंट्री। अन्य गोटे आउ जड़े आसिले अन्य युवक बहुत दूर देश आसिले। ही टोल्ड ए स्टोरी व्हिच लास्टेड फॉर 5 days एंड 5 nights। सी सेठू कौन कहले ना जो गप कहले से 5 दिन 5 राति गला। बट ऑन द 6th day द स्टोरी केम टू एन एंड। 6 दिन बेल को कौन है ना गपटे सरीगला। द यंग मैन वाज मेड सर्वेंट एट द रॉयल प्लेस ऑफ द रेस्ट ऑफ हिज लाइफ। तेणु राजा कौन कले ना से युवकटी को राजभवन रे ताको दास करी रखिले सारा जीवन पाए। त नेक्स्ट अनदर यंग मैन ए रियल एक्सपर्ट इन स्टोरी टेलिंग। तापर नेक्स्ट अन्य जने आसिले युवक जे गप कहबार बहुत धुरंधर एक्सपर्ट माने धुरंधर। केम फ्रॉम अनदर कंट्री। अन्य गोटे देश आसिले। ही टोल्ड ए स्टोरी व्हिच लास्टेड फॉर 6 days एंड 6 nights। से जो गपटी को कहले 6 दिन और 6 राति गला। बट ऑन द 7th day द स्टोरी केम टू एन एंड। किंतु 7 दिन बेल को गपटी सरीगला। द यंग मैन बिकेम द किंग सर्वेंट फॉर द रेस्ट ऑफ हिज लाइफ। तेणु राजा कौन कले ना से युवकटी को अन्य जेतिक जीवन रहिला बा सारा जीवन पाए से दास करी रखिले। ए लॉन्ग टाइम पास्ट। बहुत दिन बीतीगला। नो वन डेयर्ड टू टेल द लंगेस्ट स्टोरी। आउ केही असरती गप शुणापी कौन कले ना साहस कले ना। कहीं जे भी आसूस गप तो 10 दिन जाए जाऊनी समस्ते सारा जीवन पे दास ही रोचन तेणु समस्ते डरिले। इट सीम दैट द प्रिंसेस वुड रिमेन अनमैरिड।
ତାହେଲେ ଲାଗିଲା ରାଜକନ୍ୟାଟି ଯେମିତି କ'ଣ ଅବିବାହିତ ରହିଯିବ। ବଟ୍ ୱାନ୍ ଡେ ଏ ନଟ୍ ସୋ ହ୍ୟାଣ୍ଡସମ୍ ପୋର୍ ୟଙ୍ଗ ମ୍ୟାନ୍ ଫ୍ରମ୍ ଏ ଭିଲେଜ୍ କେମ୍ ଟୁ ଟେଲ୍ ଦ ଲଙ୍ଗେଷ୍ଟ ଷ୍ଟୋରି। କିନ୍ତୁ କ'ଣ ହେଲା ନା ଦିନେ ଜଣେ ନଟ୍ ସୋ ହ୍ୟାଣ୍ଡସମ୍, ଜଣେ ଏତେ ସୁନ୍ଦର ନୁହେଁ, ପୋର୍ ୟଙ୍ଗ ମ୍ୟାନ୍, ଗରିବ ଯୁବକଟି, ଫ୍ରମ୍ ଏ ଭିଲେଜ୍, ଗୋଟେ ଗାଁରୁ ଆସିଛି, କେମ୍ ଟୁ ଟେଲ୍ ଦ ଲଙ୍ଗେଷ୍ଟ ଷ୍ଟୋରି। ସେଠୁ ସେ କ'ଣ କଲା ନା ଗୋଟେ ବହୁତ ଦୀର୍ଘତମ ଗପ କହିବାକୁ ଷ୍ଟାର୍ଟ କଲା। ହି ୱାଜ୍ ନଟ୍ ଆନ୍ ଏକ୍ସପର୍ଟ ଇନ୍ ଷ୍ଟୋରି ଟେଲିଂ। ସେ ଗପ କହିବାରେ ଧୁରନ୍ଧର ନୁହେଁ, ଏକ୍ସପର୍ଟ ମଧ୍ୟ ନଥିଲେ। ଏଭ୍ରି ୱାନ୍ ଥଟ୍ ଦ୍ୟାଟ୍, ସମସ୍ତେ ଭାବୁଥିଲେ ଯେ ହିଜ୍ ଷ୍ଟୋରି ଉଡ୍ ନଟ୍ ଲାଷ୍ଟ ଇଭେନ୍ ଫର୍ ଏ ଡେ। ସମସ୍ତେ ଭାବିଲେ ଗପଟି ଗୋଟାଏ ଦିନ ମଧ୍ୟ ଯିବ ନାହିଁ। ଇନଡିଡ୍ ହିଜ୍ ଷ୍ଟୋରି ଲାଷ୍ଟେଡ୍ ଫର୍ ହାଫ୍ ଆନ୍ ଆୱାର। ତା ଅଧଘଣ୍ଟାରେ ଗପଟି ସରିଯିବ। ବଟ୍ ଦ କିଙ୍ଗ ଗେଭ୍ ହିମ୍ ହିଜ୍ ଡଟର ଇନ୍ ମ୍ୟାରେଜ୍। ସି ହାଉ ଇଟ୍ ଆନ୍ ହାପେଣ୍ଡ। କିନ୍ତୁ ରାଜା ତାକୁ ଦେଲେ କ'ଣ, ତାଙ୍କ ଝିଅକୁ ବିବାହ କରିବା ପାଇଁ। କେମିତି ଏସବୁ ଘଟିଲା ଚାଲ ଆମେ ଦେଖିବା ବା ପଢ଼ିବା। ଦ ୟଙ୍ଗ ମ୍ୟାନ୍ ଷ୍ଟାର୍ଟେଡ୍, ଗପଟିକୁ ଯୁବକ ଷ୍ଟାର୍ଟ କଲେ। ୱାନ୍ସ ଏ ହାପି ଗୋ ଲକି ଆଣ୍ଡ ୱାଜ୍ ଲିଭିଂ ଇନ୍ ଏ ସ୍ମଲ୍ ହୋଲ୍। ତାହେଲେ କ'ଣ ଏ ହାପି ଆଣ୍ଡ ଗୋ ଲକି ଆଣ୍ଟ ମାନେ କ'ଣ ନା ଗୋଟେ ଲଗାମ ଛଡ଼ା ବା ବେପରୁଆ ପିମ୍ପୁଡ଼ି ୱାଜ୍ ଲିଭିଂ ଇନ୍ ଏ ସ୍ମଲ୍ ହୋଲ୍, ଗୋଟେ ଛୋଟ ଗାତରେ କ'ଣ କରୁଥିଲା, ରହୁଥିଲା। ହି ୱାଜ୍ ଫଣ୍ଡ ଅଫ୍ ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂ। ସେ ଗୀତ ଗାଇବାକୁ ନାଚିବାକୁ ଭଲ ପାଉଥିଲା। ଥ୍ରୋ ଆଉଟ୍ ଦ ସ୍ପ୍ରିଙ୍ଗ ହି ଓନ୍ଲି ସ୍ୟାଙ୍ଗ ଆଣ୍ଡ ଡ୍ୟାନ୍ସଡ୍। ବସନ୍ତ ଋତୁ ଅତିକ୍ରମ କରିଗଲା ବା ବସନ୍ତ ଋତୁ ଯାକ ସେ କ'ଣ କରୁଥିଲା, ଖାଲି ଗୀତ ବୋଲୁଥିଲା ଏବଂ ନାଚୁଥିଲା। ହି ଡିଡ୍ ନଟ୍ ଷ୍ଟୋର୍ ଏନି ଫୁଡ୍ ଫର୍ ୱିଣ୍ଟର। ସେ ଶୀତ ଦିନ ପାଇଁ କିଛି ଖାଦ୍ୟ ସଂଗ୍ରହ କରି ରଖିନଥିଲା। ହ୍ୱେନ୍ ୱିଣ୍ଟର କେମ୍ ହି ହ୍ୟାଡ୍ ନଥିଙ୍ଗ ଟୁ ଇଟ୍। ଯେତେବେଳେ ଶୀତ ଆସିଲା ତା ପାଖରେ ଖାଇବା ପାଇଁ କିଛି ନଥିଲା। ସୋ ହି ୱେଣ୍ଟ ଟୁ ଆନ୍ ଓଲ୍ଡ ଆଣ୍ଟ ଟୁ ବରୋ ସମ୍ ଫୁଡ୍। ସେ ସେଠୁ କ'ଣ କଲା ନା ଗଲା ଗୋଟେ ବୁଢ଼ା ପିମ୍ପୁଡ଼ି ପାଖକୁ କିଛି ଖାଦ୍ୟ ଉଧାର ଆଣିବା ପାଇଁ। ବରୋ ମାନେ ଉଧାର। ବଟ୍ ଦ ଓଲ୍ଡ ଆଣ୍ଟ ୱାଜ୍ ଏ ମାଇଚର। କିନ୍ତୁ ସେ ଯେଉଁ ବୁଢ଼ା ପିମ୍ପୁଡ଼ିଟି ଥିଲା ସେ ବହୁତ କୃପଣ ଥିଲା ବା ଗେନ୍ଧା ଥିଲା, କଞ୍ଜୁସ୍ ଥିଲା। ହି ଆସ୍କ୍ଡ ଦ ୟଙ୍ଗ ଆଣ୍ଟ ମେନି କ୍ୱେଶ୍ଚିନ୍। ସେ ସେଇ ଯୁବକ ପିମ୍ପୁଡ଼ିକୁ ବହୁତ ପ୍ରଶ୍ନ ପଚାରିଲା। ହ୍ୱାଟ୍ ୱାଜ୍ ହି ଡୁଇଂ ଇନ୍ ସ୍ପ୍ରିଙ୍ଗ। ସେ ବସନ୍ତ ଋତୁରେ କ'ଣ କରୁଥିଲା। ତୁମେ ଦେଖିତ ସବୁ ପକ୍ଷୀମାନେ, ପୋକ ଯୋଗ ପିମ୍ପୁଡ଼ି ସମସ୍ତେ ସ୍ପ୍ରିଙ୍ଗରେ ବା ବସନ୍ତ ଋତୁରେ ଖାଦ୍ୟ ସଂଗ୍ରହ କରନ୍ତି। କେବେ ବର୍ଷା ଦିନ ଶୀତ ଦିନ ପାଇଁ ସଂଗ୍ରହ କରି ସବୁ ରଖିଥାନ୍ତି। ତେଣୁ ତାକୁ ପଚାରିଲା, ତୁ କ'ଣ କରୁଥିଲୁ ସ୍ପ୍ରିଙ୍ଗରେ ବସନ୍ତ ଋତୁରେ। ହ୍ୱାଇ ଡିଡ୍ ନଟ୍ ହି ଷ୍ଟୋର୍ ଇନ୍ ସ୍ପ୍ରିଙ୍ଗ ଫର୍ ୱିଣ୍ଟର। ସେ କାହିଁକି ଖାଦ୍ୟ ସଂଗ୍ରହ କରୁନଥିଲା ଶୀତ ପାଇଁ ସ୍ପ୍ରିଙ୍ଗରେ। ସ୍ପ୍ରିଙ୍ଗ ମାନେ କ'ଣ, ବସନ୍ତ ଋତୁରେ କାହିଁକି ଶୀତ ଦିନ ପାଇଁ ଖାଦ୍ୟ ସଂଗ୍ରହ କରି ରଖିନଥିଲା। ଇଟିସି ମାନେ କ'ଣ, ଇତ୍ୟାଦି ଇତ୍ୟାଦି, ଏମିତି ବହୁତ ପ୍ରଶ୍ନ ପଚାରିଲା। ଆଣ୍ଡ ଫାଇନାଲି ହି ରିଫ୍ୟୁଜ୍ଡ। ଏବଂ ଶେଷରେ ରିଫ୍ୟୁଜ୍ଡ ମାନେ କ'ଣ, ମନା କରିଥିଲା। ଟୁ ଲେଣ୍ଡ ହିମ୍ ଫୁଡ୍। କିଛି ଖାଦ୍ୟ ତାକୁ ଉଧାର ଦେବାକୁ ମନା କରିଦେଲା। ୱିଥ୍ ଗ୍ରେଟ୍ ଡିଫିକଲ୍ଟି ହି ମ୍ୟାନେଜ୍ ଦ ୱିଣ୍ଟର ୱିଥ୍ ଭେରି ଲିଟିଲ୍ ଫୁଡ୍। ତାହେଲେ ସେ କ'ଣ କଲା ନା ବହୁତ କଷ୍ଟରେ ସେ ମ୍ୟାନେଜ୍ କରି ଅଳ୍ପ କିଛି ଖାଇକି ତାହେଲେ ସେ ଶୀତଟିକୁ କଟେଇ ଦେଲା ଏଇ ଯୁବ ପିମ୍ପୁଡ଼ିଟି। ହ୍ୱେନ୍ ସ୍ପ୍ରିଙ୍ଗ କେମ୍, ତାପରେ ପୁଣି ଆସିଲା ବସନ୍ତ ଋତୁ। ହି ଡିଡ୍ ନଟ୍ ସିଙ୍ଗ ଆଣ୍ଡ ଡ୍ୟାନ୍ସ। ସେ କିନ୍ତୁ ଆଉ ଗୀତ ବୋଲିଲା ନାହିଁ କି ନାଚିଲା ନାହିଁ। କ'ଣ କଲା ନା ଥରେ ତ ଶିକ୍ଷା ପାଇଛି, ଖାଇବାକୁ ପାଇନି, ତେଣୁ ସେ ଏଥର ନାଚ ଆଉ ଗୀତରେ ସମୟ ନଷ୍ଟ ନ କରି ସେ କ'ଣ କଲା ନା ହି କେପ୍ଟ ହିମସେଲ୍ଫ ବିଜି ଇନ୍ କଲେକ୍ଟିଂ ଫୁଡ୍ ଆଣ୍ଡ ଷ୍ଟୋରିଂ ଦେମ୍ ଫର୍ ଦ ୱିଣ୍ଟର। ସେ ସେଠୁ ସମୟ ନଷ୍ଟ ନ କରିକି ତା ଖାଦ୍ୟ ସଂଗ୍ରହ କଲା, ବ୍ୟସ୍ତ ରହିଗଲା ଖାଦ୍ୟ ସଂଗ୍ରହ କରିବାରେ, କେମିତି ଷ୍ଟୋର୍ କରିକି ରଖିବ ତାକୁ ସବୁ ସଞ୍ଚୟ କରିକି ଶୀତ ଦିନ ପାଇଁ। ହାଉ ଡିଡ୍ ହି ଡୁ ଇଟ୍। ସେ କିପରି ୟାକୁ କଲା। ୱାନ୍ ଡେ ଦ ୟଙ୍ଗ ଆଣ୍ଡ ସ ଏ ବିଗ୍ ବାର୍ନ। ଦିନେ କ'ଣ କଲା ନା ସେଇ ଯୁବ ପିମ୍ପୁଡ଼ିଟି ଦେଖିଲା। ତାହେଲେ ୱାନ୍ ଡେ ଦ ୟଙ୍ଗ ଆଣ୍ଡ ସ ଏ ବିଗ୍ ବାର୍ନ ମାନେ କ'ଣ ନା ଦିନେ ସେ ଯୁବ ପିମ୍ପୁଡ଼ିଟି ଗୋଟେ ଶସ୍ୟାଗାର ଦେଖିଲା। ଦ ବାର୍ନ ୱାଜ୍ ଫୁଲ୍ ଅଫ୍ ଗ୍ରେନ୍ସ। ସେଇ ଶସ୍ୟାଗାରରେ ଶସ୍ୟ ସବୁ ପୁରା ଭର୍ତ୍ତି ହେଇ ରହିଥିଲା। ହି ଗଟ୍ ଇନ୍ଟୁ ଦ ବାର୍ନ ଥ୍ରୋ ଦ ଲପ୍, ବ୍ରଡ୍ ୱାନ୍ ଗ୍ରେନ୍ ଆଣ୍ଡ ଷ୍ଟୋର୍ ଦ ଗ୍ରେନ୍ ଇନ୍ ହିଜ୍ ହୋଲ୍। ସେ ସେଠୁ କ'ଣ କଲା ନା ଗୋଟିଏ ଶସ୍ୟକୁ ଆଣିଲା, ତାକୁ ଆଣିକି କ'ଣ କଲା ତା ଗାତରେ ତାକୁ ରଖିଦେଇକି ଷ୍ଟୋର୍ କରିଦେଇ ଗଲା। ଦେନ୍ ଏଗେନ୍ ହି ୱେଣ୍ଟ ଟୁ ଦ ବାର୍ନ ଥ୍ରୋ ଦ ଲପ୍ ଆଣ୍ଡ ବ୍ରଡ୍ ଆନାଦର ଗ୍ରେନ୍। ତାପରେ ପୁଣି ସେଇ କ'ଣ କଲା ନା ଏକ ଛିଦ୍ର ଦେଇ ଶସ୍ୟାଗାର ଭିତରକୁ ଗଲା।
ଯାଇ କ'ଣ କଲା ନା ସେଇଠି ସେ ଶସ୍ୟାଗାରରେ ଗୋଟେ ଛୋଟ ଫୋଡ଼ ଥିଲା ନା ଛିଦ୍ର ଥିଲା ତାକୁ ସେଇଥିରେ ସେ ପଶିକି ଗଲା ପଶିକି ଯାଇ ଗୋଟେ ଖାଦ୍ୟ ଶସ୍ୟ ନେଇ ଗଲା ତା ଗାତ ରଖିଲା ପୁଣି ଆସିଲା ପୁଣି ସେଇ ଛିଦ୍ର ଦେଇ ଭିତରକୁ ପଶିକି ପୁଣି ତାକୁ ନେଇକି ଗଲା ନେକ୍ସଟ ଏଗେନ୍ ହି ୱେଣ୍ଟ ଟୁ ଦ ୱାନ୍ ଥ୍ରୋ ଦ ଲଭ୍ ଟୁ କ୍ୟାରି ଆୱେ ଆନାଦର ଗ୍ରେନ୍ ଏଇଭଳି ସେ କ'ଣ କଲା ନା ଶସ୍ୟାଗାର ଭିତରକୁ ପ୍ରବେଶ କଲା ଆଉ ଗୋଟେ ଶସ୍ୟ ଆଣିଲା ଏଇଭଳି ଚାଲିଲା ଦ ଷ୍ଟୋରି ୱେଣ୍ଟ ଅନ୍ ଆଣ୍ଡ ଏଇଭଳି ଗପଟି କ'ଣ ଏଇପରି ଚାଲିଲା Again the ant went to the barn through the loft, brought a grain and stored it in his hole. ପୁଣି ଏଗେନ୍ ମାନେ କ'ଣ ପୁଣି ଥରେ ପିମ୍ପୁଡ଼ିଟି ଗଲା ସେ ଛାତର ଯେଉଁ ଗାତ ମଧ୍ୟ ଦେଇକି ବା ଛିଦ୍ର ଦେଇ ଗଲା ଦେଇ କ'ଣ କଲା ନା ତାକୁ ଗୋଟେ ଗ୍ରେନ୍ ଆଣିଲେ ଏବଂ ଷ୍ଟୋର୍ଡ ଇଟ୍ ଇନ୍ ହିଜ୍ ହୋଲ୍ ତା ଗାତରେ ନେଇ ତାକୁ ସଂଗ୍ରହ କଲା ଦ କିଙ୍ଗ କୁଡ୍ ଗେସ୍ ତେଣୁ ରାଜା ଅନୁମାନ କଲେ ଯେ ଦ ଷ୍ଟୋରି ଉଡ୍ ନେଭର ଏଣ୍ଡ ଗପଟି ଆଉ ସରିବନି ଏଇଭଳି ଶସ୍ୟଗାର ତ ଫୁଲ୍ ହେଇକି ରହିଛି ଶସ୍ୟ ସେ ଗୋଟିଏ ଆଣିଲା ରଖିଲା ପୁଣି ଆସିଲା ପୁଣି ଗୋଟେ ନେଲା ରଖିଲା ପୁଣି ଆସିଲା ପୁଣି ଗୋଟେ ନେଲା ରଖିଲା ଏମିତି ଗପ ଚାଲିବ ସରିବ ନା ତ 10 ଦିନ କ'ଣ 10 ବର୍ଷ ବି ଚାଲିବ ଦ ୟଙ୍ଗ ମ୍ୟାନ୍ ୱାଜ୍ ଭେରି କ୍ଲେଭର ସେ ଯୁବକଟି ବହୁତ ଚତୁର ଥିଲା ହି ହ୍ୟାଡ୍ thought of a story which would never come to an end. Then all of a sudden ତେଣୁ ଯୁବକଟି ଯେତେବେଳେ ଚାଲାକ ଥିଲା ଏମିତି ତାର କହି ଚାଲିଲା ତ ଗପଟି ଆଉ ସରିବନି ଦେନ୍ ଅଲ୍ ଅଫ୍ ଦ ସଡନ୍ ଦ କିଙ୍ଗ ଡିକ୍ଲେୟାର ରାଜା ବି ଜାଣିଲେ ଯେ ଗପଟି ଆଉ ସରିବ ନାହିଁ ତେଣୁ ରାଜା ସଙ୍ଗେ ସଙ୍ଗେ ଡିକ୍ଲେୟାର କରିଦେଲେ ବା ଘୋଷଣା କଲେ ୟୁ ୟଙ୍ଗ ମ୍ୟାନ୍ ହେ ଯୁବକ ଇଫ୍ ୟୁ ଏଣ୍ଡ ୟୋର ଷ୍ଟୋରି ତୁମେ ଯଦି ତୁମ ଗପଟିକୁ ଶେଷ କରିବ ଆଇ ୱିଲ୍ ଗିଭ୍ ୟୁ ମାଇ ଡଟର ଇନ୍ ମ୍ୟାରେଜ୍ ତାହେଲେ ମୁଁ ତୁମକୁ ମୋ ଝିଅ ବିବାହ କରିବା ପାଇଁ ଦେବି ବା ତୁମ ସହିତ ମୋ ଝିଅର ବିବାହ ଦେବି Finally, the happy-go-lucky ant got into the barn through the loft and brought the last grain and stored it in the hole for the winter. ତାପରେ ଶେଷରେ ଯେତେବେଳେ ରାଜା କହିଛନ୍ତି ଯୁବକଟି ଶୁଣିଲା ଶେଷରେ ସେଠୁ ଫାଇନାଲି ଶେଷ କଲା ସେ ଗପଟିକୁ କି ବେପରୁଆ ପିମ୍ପୁଡ଼ିଟି ସେ ଛାତରେ ଥିବା ଯେଉଁ ଛିଦ୍ର ଦେଇ ଗଲା ଏବଂ ତା ଶସ୍ୟକୁ ନେଇକି ଆସିଲା ଏବଂ ଷ୍ଟୋର୍ଡ ଇନ୍ ଦ ହୋଲ୍ ଫର୍ ଦ ୱିଣ୍ଟର ଏବଂ ତା ଗାତରେ ଷ୍ଟୋର୍ କରିକି ସଞ୍ଚୟ କରିକି ରଖିଲା ଶୀତ ଦିନ ପାଇଁ କନକ୍ଲୁଡେଡ୍ ଦ ୟଙ୍ଗ ମ୍ୟାନ୍ ତାହେଲେ କ'ଣ ହେଲା ନା ଶେଷରେ ସମାପ୍ତ କଲା ଯୁବକଟି ଦ କିଙ୍ଗ ଗେଭ୍ ହିମ୍ ହିଜ୍ ଡଟର ଇନ୍ ମ୍ୟାରେଜ୍ and the young man and the princess lived happily thereafter ରାଜା ତାକୁ କ'ଣ କଲେ ନା ତାଙ୍କ ଝିଅକୁ ବିବାହ ଦେଲେ the young man and the princess ସେ ଯୁବକଟି ଏବଂ ରାଜକୁମାରୀ lived happily ତାହେଲେ ଖୁସିରେ ସେମାନେ ରହିଲେ thereafter ତାପରେ ତେଣୁ ଆଜି ତ ଗପଟି ସରିଯାଇଛି ବହୁତ ବଡ଼ ବିଷୟଟି ମଧ୍ୟ ଥିଲା ଆମେ କାଲି ନେକ୍ସଟରେ କ'ଣ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା ପୁଣି ଦେଖବା ନେକ୍ସଟ ଭିଡ଼ିଓରେ ଥ୍ୟାଙ୍କ ୟୁ ବାଏ ବାଏ କିପ୍ ୱାଚିଂ ଟେକ୍ କେୟାର